ଭଲ ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗତ ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକ ନଟ ପଞ୍ଚାୟତର ହୁଡ଼ିସାହି ଗ୍ରାମରୁ। ସ୍ୱାଧୀନତାର 74 ପରେ ମଧ୍ୟ ସୁମାଶୁଣ୍ଡି ଘର ନୁଟ ଓଡ଼ିଶାଇ ତିନି କିଲୋମିଟର ବୋଇବା ଇଏ 108 ବାଲାକୁ ସାହାଯ୍ୟ କରିବ ଆଉ ଆମର ସାନ ଭାଇ ବୋଇବା ପାଇଁ 108 ବାଲା 108 ଏଇ ଠାକୁରମୁଣ୍ଡା ମେଡ଼ିକାଲ। ଏବେ କେମିତି ଅଛନ୍ତି ଛୁଆ ଆଉ କାମା ମେଡ଼ିକାଲରେ ହେଲା ତ ହେଲା। ଆଚ୍ଛା ଏବେ କେମିତି ଅଛନ୍ତି ବୋଲ ଭଲ ଅଛନ୍ତି ବାଘରାୟ ହେମ୍ରମ। ଆଚ୍ଛା ଶୁକ୍ରବାର ଦିନ ଯାହା ବି ହଉ 108 ତ ନୁଟ ସେଇ 3 କିଲୋମିଟର ଦୂର ପହଞ୍ଚି ପାରିଲା ନାହିଁ। ଯାହା ବି ହଉ ଡେଲିଭରି ମାଆକୁ 3 କିଲୋମିଟର ଖଟର ବୋହି ଆଣିକି ଆମ୍ବୁଲାନ୍ସରେ ତାକୁ ନୁଟରୁ ଠାକୁରମୁଣ୍ଡା ଡାକ୍ତରଖାନାକୁ ଅଣାଗଲା। ତ ଯାହା ବି ହଉ ବର୍ତ୍ତମାନ ମା ଛୁଆ ଦୁହେଁ ସୁସ୍ଥରେ ଅଛନ୍ତି। ଏତିକି ହେଉଛି 108 ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଏନେଇ ଗାଁକୁ ଭଲ ରାସ୍ତା ହୋଇନଥିବାରୁ 108 ଆମ୍ବୁଲାନ୍ସ ଯାଇ ନପାରିବା ଫଳରେ ଶାଗ ନେଇ ଶୁଣ୍ଡି ନାମକ ଜଣେ ଜୈନିକ ଗର୍ଭବତୀ ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ 3 କିଲୋମିଟର ରାସ୍ତାରେ ଷ୍ଟ୍ରେଚରରେ ବୁହା ହୋଇ ନଟ ପହଞ୍ଚିଥିଲେ। ସେଠାରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଏକ ଶିଶୁ ପୁତ୍ର ସେ ଜନ୍ମ ଦେଇଥିଲେ। ଏବେ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏପରି ମହତ କାର୍ଯ୍ୟ କରିଥିବା 108 କର୍ମଚାରୀଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଠାକୁରମୁଣ୍ଡାରୁ ସଚ୍ଚିଦାନନ୍ଦ ପଲେଙ୍କ ରିପୋର୍ଟ, J4 ନ୍ୟୁଜ୍।